বউলো কি হত ভাতটা পাই কি হতো ভাগাটা পাই নিজ উপরକୁ এতে বড় বিপদ না টানি আনিলু করিলু মানে বাবাও বনু আদিল বউ তো সাবো তো আলো মু তো সাপো তো আরে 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 মুমা আরে ମୁଁ ପା ତ ବା সাবো কোন বুঝালে নি ସାପ ତା ବା କଳକୁ ଜାଣିନି পর কি তাহা বুঝালে না ଆରେ ପର କିଏ ତାହାକୁ ଜାଣେ ନା মা কে সাবো তো মারি ଆରେ ବା କେବେ ସାପ ତ ବା ହେଇପାରେ ନା আরে মামা ଆରେ ଏ ଧର কে সাবো তো মারি ଆରେ ବା କେବେ ସାପ ତ ବା ହେଇପାରେ ନା ରେ আরে মা ধরিত্রী ଆରେ ବା ହଉଛି ଧରିତ୍ରୀ মা সৃষ্টি ବା ହଉଛି ସୃଷ୍ଟି মা ପିଲାମାନଙ୍କର ଅମଙ୍ଗଳ ଚାହେଁ ଆଉ ଯଦି ବା ଆଗରେ ଦି ପିଲାମାନଙ୍କର ଅମଙ୍ଗଳ ଚାହେଁ ଅମଙ୍ଗଳ ଚିନ୍ତା କରେ ଅମଙ୍ଗଳ ଚିନ୍ତା କରେ ସେ ନାରୀରୁ ରାକ୍ଷସ ପାଲଟିছে ନାରୀ ରାକ୍ଷସୀ ପାଲଟି ଯାଏ ଭୁଲ বউলো এ বউ পুরুকুটি কথাটি রক্ষি বড় হবে কথা গুলো কেউ না রক্ষি পুয়াবো ও বড় হবে কথা রক্ষিব ভগবান କହ କହରେ କାଲା ନିଶ୍ଚୟ ରଖିବି ତୋ କଥା কথা নিশ্চয় ତୋ କଥା ମୁଁ ନିଶ୍ଚୟ ଚେଷ୍ଟା କରିବି ରଖିବା ପାଇଁ ପଟିଆ ପିଲାଦିନର କଥା ଭାରି ମନେ ତୁ ରହିବୁ ମୁଁ ତୋ କଥା ନିଶ୍ଚୟ ରଖିବି ରେ କାଲା ପିଲା ବେଳର କଥା ଭାରି ମନେ ପଡୁଛି ଲୋ ବୋଉ ମୋର ପିଲା ବେଳର କଥା ଭାରି ମନେ ପଡୁଛି ଲୋ ବୋଉ ମୋର ପିଲା ବେଳର କଥା ଭାରି ମନେ ପଡୁଛି ଧଳୁଆ ପୋଖରୀରୁ ବୁଡି ବୁଡି ଘରକୁ ଆସିଲେ ମୋ ବୋଉଟା ମୋ ବୋଉ ତା ପରଦ କାଢି ଗାଡିରେ ପୋଛି ଦଉଥିଲା ମୋ ବୋଉ ତା ଏଇ କାନିରେ ପୋଛି ଦଉଥିଲା ଏଇ କାନିରେ ପୋଛି ଦଉଥିଲା ଏଇ କାନରେ ପୋଛି ଦଉଥିଲା ମୋ ବୋଉ ତା ଏଇ କାନିରେ ପୋଛି ଦଉଥିଲା ଆଉ ଗାଁ ଦାଣ୍ଡରୁ ଧୂଳି ଦୂଷଣ ହୋଇ ଆସିଲେ ଆଉ ଗାଁ ଦାଣ୍ଡରୁ ଧୂଳି ଧୂସର ହୋଇ ଆସିଲେ ଆଉ ଗାଁ ଦାଣ୍ଡରୁ ଧୂଳି ଦୂଷଣ ହେଇ ଆସିଲେ ଆଉ ଗାଁ ଦାଣ୍ଡରୁ ଧୂଳି ଧୂସର ହୋଇ ଆସିଲେ ବାବୁ ଏଇ ପଳଦ କାନିରେ ଧୂଳି ଆଉ ଏଇ ପରଦ କାନିରେ ଏଇ ପରଦ କାନିରେ ସେ ଧୂଳି ପୋଛି ଦଉଥିଲା ସେମିତି ଏମିତି ସେମିତି ପରଦ ନୁହେଁ ଲୋ ବୋଉ ଏଇ ପରଦ ପ୍ରତ୍ୟେକ ପିଲାମାନଙ୍କ ପାଇଁ ଜଗନ୍ନାଥଙ୍କ ନେତ ଆଉ ଏଇ ପରଦ ତଳେ ଥିଲେ ଡର ନାହିଁ କି ଭୟ ବି ନାହିଁ ଏ ବୋଉ ଭାରି ଇଚ୍ଛା ମୋର ପୁଣି ଇଚ୍ଛା ହଉଛି ଲୋ ବୋଉ ତୁ କୋଳରେ ଟିକେ ସେଦିନ ଅଯୋଗ୍ୟା କାଣା ହୋଇଛୁ ତୁ କୋଳରେ ଟିକେ ସେଦିନ ଅଯୋଗ୍ୟା କାନ ହୋଇଛୁ ମୋତେ ଟିକେ ପଳନ୍ତ ଘୋଡ଼େଇ ଦିଅ ଆଉ ମତେ ଟିକେ ତୋ ପରଦ କାନିରେ ଘୋରେଇ ଦିଅନ୍ତୁ କହ ବୋଉ କହ ବୋଉ ତୁ କଣ ପାରିବୁନି କାନା କାହ୍ନା ଏଗୁଡ଼ା ଏ ବୋଉ ଏ ବୋଉ ଆରେ କହ ତୁ କଣ ପାରିବୁନୁ ମୋର କଥା ତୁ ରଖି ପାରିବୁନୁ ଏ ବୋଉ ତୁ କଣ ମୋ କଥା ଟିକେ ରଖିବୁନୁ ହଉ ଠିକ ଅଛି ଆଲୋ ମୁଁ ତ ତୋର ସାବତ ପୁଅ ତୁ ମୋ କଥା ରଖିବୁ କେମିତି ଆଲୋ ତୋ ପୁଅ ହେଇଥିଲେ ସିନା ତୁ କଣ ରଖିଥାନ୍ତୁ ଆଲୋ ମୋ ପରା ତୋ ସାବତ ପୁଅ ଏ ବୋଉ ସାବତ ପୁଅ ଆଲୋ ମୁଁ ତ ତୋର ସାବତ
ପୁଅ କାହିଁକି ମୋ କଥା ରଖିବୁ ମୋ ଆଶାଟା ଆଶାରେ ରହିଯିବ ଲୋ ବୋଉ। ମୋ ଆଶାଟା ଆଶାରେ ରହିଯିବ ଲୋ ବୋଉ ମୋ ଆଶାଟା ଆଶାରେ ମୋ ଆଶାଟା ଆଶାରେ ରହିଯିବ ଆଉ ହେଲା ରଖିଲେ ନାହିଁ। ରଖିଲେ ନାହିଁ ଅଭିମାନ କରିବିନି ଘରରେ ଆଉ ଲୋକର ରଖିଲେ ନାହିଁ। ରଖିଲେ ନାହିଁ ମୋ କଥାକୁ ମୁଁ ଫେରେଇ ନେଇ ଯାଉଛି ଲୋ ବୋଉ ମୋ କଥାକୁ ମୁଁ ଫେରେଇ ନେଇ ଯାଉଛି କାହ୍ନା ଆରେ ମୁଁ ତ କଥା ନିଶ୍ଚୟ ରଖିବି। ଆରେ ମୁଁ ତ କଥା ନିଶ୍ଚୟ ରଖିବି ରେ କାହ୍ନା ଫେରିଆରେ ଧନ ତୋ ମା କୋଳକୁ ଫେରିଆ। ଆରେ ତୋ ମା କୋଳ କରି ଫେରିଆ ଏକ ନେଇ ଆରେ ତୋ ମା ଯଶୋଦା ଡାକୁଛି। ଆରେ ତୋ ମା ଯଶୋଦା ଡାକୁଛି ରେ ମୋ ପାଖକୁ ଫେରିଆ। ଆରେ ମୋ ପାଖକୁ ଫେରିଆ ଏ ନୀଳମଣି ଆରେ ଧନ ମୋ ପାଖକୁ ଆ। ଏଇଠି ମୋମେଣ୍ଟ ବୋଉ ଭିତରେ ଆସିବ। ବୋଲ ଆଉ ଦୂରେଇ ବୋଲ କର୍ଣ୍ଣର ଫାଟେ ଖାଉଲେ କେତେ ଦେଖିଲା ବସ ବସ बोल गाने में चाहिए तो ये बता दे इधर चल तो ये बता दे ସେ କ୍ଷୀର ପିଇବ। ये सीन